ଜଳ ନିଷ୍କାସନ ପାଇଁ ନାହିଁ ସୁବିଧା। ପାଣି ଘେରରେ ଗ୍ରାମବାସୀ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ବାରମ୍ବାର ଗୁହାରି ସତ୍ତ୍ୱେ ଶୁଣିଲାନି ପ୍ରଶାସନ। ଶେଷରେ ନିଜ ସମସ୍ୟାର ସମାଧାନ ପାଇଁ ଅଟା ଭିଡ଼ିଲେ ଗାଁ ଲୋକେ। ନିଜେ କେନାଲ ଖୋଳି ଗାଁରୁ ବର୍ଷା ପାଣି ନିଷ୍କାସନ ପାଇଁ ସୁବିଧା କରିଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ପାଣିଘେରରେ ଜୀବନ ବିତାନ୍ତି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ଜାମଜୁରି ଗ୍ରାମବାସୀ। ଲଗାଣ ବର୍ଷା ଯୋଗୁଁ ଏଥର ଗାଁ ମଧ୍ୟକୁ ପାଣି ପଶିଛି। ରାସ୍ତାଘାଟରେ ବର୍ଷା ପାଣି ଜମି ରହିଛି। ରୁଆ ଧାନ ପାଇଁ ଜମି ବାନ୍ଧିଦେବା ଫଳରେ ଗାଁ ମଧ୍ୟରେ ପ୍ରବେଶ କରୁଛି ପାଣି। ଏଥିପାଇଁ ଜଳସେଚନ ବିଭାଗକୁ କେନାଲ ଖୋଳାଯିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି କେହି। ବହୁତ ଅସୁବିଧା ହଉଥିଲା ଗାଁର ପାଣି ଢୁକିକି। ଏଇ କେନାଲ ଟା ଯିବା ପରେ ଆମର ଗାଁକୁ ପାଣି କମିଯିବ। କେନାଲ ନିଜେ ଖୋଳିଛ? ଏଇଟା କେତେ କେତେ ଲମ୍ବା ଖୋଳିଛ? 200 ମିଟର। ସରକାରଙ୍କ ଯୋଜନାରେ ପଞ୍ଚାୟତକୁ ଆସୁଥିବା ଅର୍ଥରେ କେନାଲ ଖୋଳିବା ସମ୍ଭବ ନୁହେଁ। ଏନେଇ ଜଳସେଚନ ବିଭାଗକୁ ଅବଗତ କରିଛନ୍ତି ଜାମଜୋରି ସରପଞ୍ଚ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଭାଗ ତରଫରୁ ସମସ୍ୟାର ସମାଧାନ ହେଲାନି। କେନାଲ ଥିଲା ଗୋଟେ ଆମର MIP, MIP କେନାଲ ଯଦ୍ୱାରା କି ପାଣି ପ୍ରବଳ ଆସୁଯାଉଛି। ବର୍ଷା ଦିନ ପାଣିଟା ସବୁ ବନ୍ଦ କରିଦେଉଛି, କିନ୍ତୁ ଏଠି ଗାଁ ମାଟି ଛାଡି ଦେଉଛି। ତାଙ୍କୁ କାଇଁ ଅଭିଯୋଗ ନାହିଁ? ଗାଁ ଲୋକ ସଜାଗ ହେଇପାରୁନାହାନ୍ତି ଯେ ଗାଁ ଲୋକ ବି କର୍ତ୍ତବ୍ୟ ଅଛି ଆମର, ସମସ୍ତେ ଯାକ ସାହାଯ୍ୟ, ଗାଁ ଲୋକ ମିଶିବା କଥା। ପାଣିଟା କୋଉ ବାଟି ଛାଡିବା, କଣ କରିବା, ଏ ନିଷ୍ପତ୍ତି। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି ନିଜ ସମସ୍ୟାର ସମାଧାନ କରିଥିବା ଜାମଜୁରି ଗ୍ରାମବାସୀ ଅନ୍ୟମାନଙ୍କ ପାଇଁ ଉଦାହରଣ। ସମ୍ବଲପୁର ଜିଲ୍ଲା ରେଡ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।